କାହିଁକି ନାହିଁ ସେମାନଙ୍କ ମୁଣ୍ଡ ଉପରେ ପକ୍କା ଘର। 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଥିବ ପକ୍କା ଘର। 2014 ବିଜେଡିର ଆବାସ ସୁରକ୍ଷା ପ୍ରତିଶ୍ରୁତି ପ୍ରତାରଣା ସାଜିଛି କି? ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। 2019 ନିର୍ବାଚନରେ ଇଏ ଥିଲା ବିଜେଡିର ବଡ଼ ସ୍ଲୋଗାନ। ପୁରୀ ଜିଲ୍ଲାରେ ହଜାର ହଜାର ଫନି ପ୍ରଭାବିତ, ଆଜି ପଲିଥିନ ତଳେ କାହିଁକି? ଯୋଗ୍ୟ ହିତାଧିକାରୀ ନା ଅଯୋଗ୍ୟ ଧନୀ? କିଏ ପାଇଛି ପକ୍କା ଘର? ବ୍ରହ୍ମଗିରିର ଫନି ପୀଡ଼ିତଙ୍କ ସହ ଜବାବ ମାଗୁଛି ଓଡ଼ିଶା। ଆଜି ଦିନ 12ଟାରେ।